ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତରକାରୀଟା ଯେତିକି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ମଧ୍ୟ ଡବଲ୍ ଟେଷ୍ଟ। ଉଷୁନା ଭାତ ହେଉ, ରୁଟି ହେଉ, ପରଟା ସହିତ ମଧ୍ୟ ଆପଣ ମସ୍ତରେ ଏନ୍ଜୟ କରିପାରିବେ। ଗୋଟେ ରୁଟି ଜାଗାରେ ଦୁଇଟା ରୁଟି ଖାଇବେ, ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ମଧ୍ୟ ଖାଇନେବେ। ତ ଏବେ ରେସିପି ଆପଣଙ୍କୁ କେମିତି ଲାଗିବ, ମୋ ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ରହିବେ। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ ଚାଲନ୍ତୁ ଦେଖିନେବା ପ୍ରିପାରେସନ୍। ତ ଦେଖନ୍ତୁ, ଏଠି ମୁଁ 1.5 କିଲୋ ଭାକୁର ମାଛକୁ ଭଲ ଭାବରେ କାଟିକି, ତାକୁ ଭଲ ଭାବରେ ଧୋଇକିରି, ଏମିତି ଲୁଣ, ହଳଦୀ, ଲେମ୍ବୁ ଗୋଳେଇକିରି 10ରୁ 15 ମିନିଟ୍ ଏମିତି ରଖି ନେଇଥିଲି। ତ ଆପଣ ନିଶ୍ଚିନ୍ତ ଭାକୁର ମାଛ ଝୋଳ ବନେଇଥିବେ। ତ ମୋ ପ୍ରୋସେସରେ ଦେଖନ୍ତୁ ମୁଁ କେମିତି ବନାଉଛି। ଆଶା କରେ ରେସିପି ଆପଣଙ୍କୁ ପସନ୍ଦ ଆସିବ। ଏଠି ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲ ଗରମ କରିଥିଲି। ତ ତେଲ ଗରମ ହେଲା ପରେ ମୁଁ ମାଛକୁ ଏମିତି ଆଡ଼୍ କରିନେଉଛି। ତ ଆପଣ ସବୁବେଳେ ମାଛ ପାଇଁ କିମ୍ବା ମାଂସ ପାଇଁ ଆପଣ ସୋରିଷ ତେଲ ହିଁ ଆଡ଼୍ କରନ୍ତୁ, ତ ତରକାରୀଟା ବହୁତ ଟେଷ୍ଟ ହେବ। ତ ମାଛ ମୋର ଯେତିକି ଜାଗା ହେଲା ମୁଁ ସେତିକି ପକାଇଥିଲି। ଏଠି ଚାରି ପିସ୍ ମୋର ମାଛ ଜାଗା ହେଲା କଡ଼େଇରେ, ତ ସେଇଥିପାଇଁ ମୁଁ ଚାରି ପିସ୍ ହିଁ ଭାଜି ନେଉଛି, ଯେହେତୁ ମାଛ ପିସ୍ ଗୁଡ଼ା ମୋର ବଡ଼ ଅଛି। ଦେଖନ୍ତୁ, ମାଛ ପିସ୍ଟା ପୁରା ଗୋଟେ ସାଇଡ଼୍ ଭଲ ହେଲା ପରେ ତାକୁ ଆପଣ ଆର ସାଇଡ଼୍ କେମିତି ଲେଉଟେଇ ନେବେ। ତ ଦେଖନ୍ତୁ, ମାଛ ପିସ୍ ଗୁଡ଼ା ମୋର ହେଇଯାଇଥିଲା, ମୁଁ ତାକୁ ଲେଉଟେଇ ନେଉଛି। ତ ଏଇ ପ୍ରୋସେସ୍ରେ ଆପଣ ମାଛ ଗୁଡ଼ିକ ଭାଜି ନିଅନ୍ତୁ, ଆପଣଙ୍କର ମାଛ ଭଜା ଜମା ବି ଭାଙ୍ଗିବନି। ତ ଆପଣ ମାଛ ଭାଜିଲା ବେଳେ ତେଲରେ କିଛି ଲୁଣ ପକାଇ ନେବେ ଏବଂ ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ମାଛ ଭାଜନ୍ତୁ, ଦେଖିବେ ଆପଣଙ୍କର ମାଛ ଜମା ବି ଭାଙ୍ଗିବନି। ଏବେ ଦେଖିନିଅନ୍ତୁ, ମାଛ ମୋର ଗୋଟେ ହେଇଗଲାଣି ମୋର ଏଇଟା। ତ ମୁଁ ଏଇଟାକୁ ବାହାର କରିନେଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ମାଛକୁ ଏମିତି ମୁଁ ଭାଜି ନେଉଛି। ତ ଏଠି ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି ଦୁଇଟି ଆଳୁକୁ ଏମିତି ବଡ଼ ବଡ଼ ଆଳୁ ସାଇଜ୍, ଲମ୍ବା ସାଇଜ୍ କାଟି ନେଇଛି, ଚାରୋଟି ପିଆଜ ଆଉ ବଡ଼ ରସୁଣ ଦୁଇଟା ନେଇଛି, 2 ଇଞ୍ଚର ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଚାରିଟା ପିଆଜ ମୁଁ ଏଠି ନେଇଥିଲି, ଦୁଇଟା ବଡ଼ ଖଣ୍ଡ କରି କାଟିଛି ଆଉ ଟିକେ ଛୋଟ ସାଇଜ୍ କରି କାଟିଛି, ଆଉ ଦୁଇଟା ଟମାଟୋ ନେଇଛି। ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୋର ସବୁତିକ ମାଛ ମୁଁ ଏଠି ଭାଜି ସାରିଲିଣି। ଯଦି ବା ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତ please like, comment, share and subscribe my channel। ତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଏବେ ଦେଖି ନିଅନ୍ତୁ, ସେଇ ତେଲରେ ମୁଁ ଆଳୁକୁ ଏମିତି ଫ୍ରାଏ କରି ନେଉଛି। ତ ଆଳୁଟା ଟିକେ ମାଛରେ ଏମିତି ଫ୍ରାଏ କରି ପକାଇଲେ ତରକାରୀଟା ଟେଷ୍ଟ ଭଲ ଆସିବ ଏବଂ ଆଳୁଟା ମଧ୍ୟ ଶୀଘ୍ର ସିଝିଯିବ। ତ ଏବେ ଦେଖିନିଅନ୍ତୁ, ଆଳୁ ଭାଜି ହେବାକୁ ମୁଁ ଛାଡ଼ି ଦେଇଛି। ଏବେ ମୁଁ ମସଲା ପ୍ରିପାରେସନ୍ କରିବି। ତ ଯେଉଁ ଦୁଇଟା ପିଆଜ ମୁଁ ବଡ଼ ବଡ଼ ଖଣ୍ଡ ସାଇଜ୍ କାଟିଥିଲି ନା, ତ ସେଇଟାକୁ ଆଡ଼୍ କରିନେଲି, ଅଦା, ରସୁଣ ଏବଂ ଏଠି 2 ଚାମଚ କଞ୍ଚା ଜିରା ମୁଁ ନେଇଛି। ତ ଦୁଇଟି ଶୁଖିଲା ଲଙ୍କା ମଧ୍ୟ ନେଇଛି। ତାକୁ ଆମର ଅଳ୍ପ କିଛି ପାଣି ଦେଇକରି ଭଲ ଆଗରେ ଗ୍ରାଇଣ୍ଡିଙ୍ଗ କରି ନେବା। ତ ଯଦି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ତ ଏଠି ଦେଖନ୍ତୁ, ମୋର ଆଳୁଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି ଦେଖନ୍ତୁ। ତଥାପି ଆମର ଏତେ ତେଲ ମଧ୍ୟ ବଳିଛି, ଯେହେତୁ ଆମର ଟିକେ ବଡ଼ ମାଛ ଥିଲା ନା, ତ ବେଶୀ ତେଲ ଆମର ସରିଲାନି, ତ ସେଇ ତେଲ ହିଁ ବଳିଛି। ତ ଏ ତେଲ ଜମା ବି ଆପଣ ଫିଙ୍ଗିବେନି। ତ ସେଇ ତେଲରେ ମୁଁ ତରକାରୀ କରିବି। ଏଠି ମୁଁ ଗୋଟେ ସ୍ପୁନ୍ ଜିରା ଏବଂ ଖଣ୍ଡେ ଡାଲଚିନି ଏବଂ ତେଜପତ୍ର ଏବଂ ପିଆଜକୁ ପକାଇକିରି ତାକୁ ଭଲ ଭାବରେ ଭାଜି ନେଉଛି। ତ ଏଇଠି ମୁଁ କଞ୍ଚା ଲଙ୍କା ମଧ୍ୟ ଟିକେ କାଟିକି ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରି ନେଉଛି। ତ ଟିକେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରି ନେବା। ଦେଖନ୍ତୁ, ଏଠି ମୁଁ ମସଲାଟା ମଧ୍ୟ ବାଟିକି ନେଇ ଆସିଲିଣି। ତ ପିଆଜ ମଧ୍ୟ ମୋର ହେଇଗଲାଣି। ତ ଏବେ ମସଲାଟା ପକାଇକି ତାକୁ ଟିକେ ଆମର କଷି ନେବା। ତ ମସଲାଟା ଆମର ଟିକେ ଭଲ ଭାବରେ କଷି ନେବା। ଏମିତି ମୁଁ 2 ମିନିଟ୍ ଖଣ୍ଡେ ପିଆଜକୁ ଭଲ ଭାବରେ କଷି ନେଉଛି। ତାପରେ ଦେଖନ୍ତୁ, ମସଲାରେ ମୁଁ ନେଇଛି 2 ସ୍ପୁନ୍ ନେଇଛି ଏଠି ଫିସ୍ ମସଲା ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍। ତ ଆଉ କ'ଣ ମସଲା ଆଡ଼୍ କରିବି, ମୋ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଏଠି ମୋର ପିଆଜଟା ହେଲା ପରେ ମୁଁ ମସଲାକୁ ଏମିତି ପକାଇକି ଟିକେ ଭଲ ଭାବରେ ଫ୍ରାଏ କରି ନେଉଛି। ତ ୟୁନିକ୍ରେ ଯେହେତୁ ଆମର ତରକାରୀଟା ବନୁଛି ନା, ତ ପରେ ଗୋଟେ ପରେ ଗୋଟେ ମସଲା ମୁଁ ଏଠି ଆଡ଼୍ କରିବି। ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହୁଅନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଏଠି ମୋର ମସଲାଟି ଟିକେ କଷି ହେଇଯାଉଥିଲା, ତ ତଳେ ଟିକେ ନ ଲାଗିବା ପାଇଁ ମୁଁ ଅଳ୍ପ ଅଳ୍ପ କିଛି ପାଣି ଆଡ଼୍ କରି ନେଇକରି ମୁଁ ଏମିତି ମସଲା କଷି ନେଉଛି। ତ ମସଲା କଷିଲା ବେଳେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷି ନେବେ। ଆପଣଙ୍କର ମସଲା ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସିବ। ତ ଏଠି ଦେଖି ନିଅନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିନେଲି, ଏଇଟା ହେଲା ସୋରିଷ ବଟା। ତ ଗୋଟେ ଟିସ୍ପୁନ୍ ସୋରିଷକୁ ମୁଁ ଭଲ ଭାବରେ ଏମିତି ପେଷ୍ଟ କରି ନେଇଥିଲି। ତ ମସଲାଟା ମୋର ଟିକେ ପିଆଜ ମସଲାଟା ଟିକେ କଷି ହେଲା ପରେ ମୁଁ ଏଇଟା ପଛରେ ଆଡ଼୍ କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଧ୍ୟ କଷି ହେଇଗଲାଣି। ତାପରେ ମୁଁ ଏଠି ଆଡ଼୍ କରିନେଲି ଦୁଇଟି କଟା ରଖିଥିବା ଟମାଟୋକୁ। ତ ଆବଶ୍ୟକ ସେ ଲୁଣ ମୁଁ ଏଇ ଟାଇମ୍ରେ ହିଁ ଆଡ଼୍ କଲି। ମୁଁ ଲୁଣଟା ଟିକେ ପଛରେ ଆଡ଼୍ କଲି, ଯେହେତୁ ଆମର ଗୋଟେ ପରେ ଗୋଟେ ମସଲା ଆଡ଼୍ ହେବ। ତ ପୁରା ମସଲାଟା ହେଲା ପାଇଁ ମୁଁ ଲୁଣଟା ଏଠି ଆଡ଼୍ କରିନେଲି। ତ ତ ଏଠି ଦେଖନ୍ତୁ, ପରଫେକ୍ଟ ଭାବରେ ମୋର ମସଲାର ତେଲ ଛାଡ଼ିଗଲାଣି ଏବଂ ମସଲାଟାରେ ମଧ୍ୟ କଷି ହେଇଗଲାଣି। ଏଠି ମୋର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାକୁ ଏଠି କଷିଛି। ତ ଏବେ ଦେଖିନିଅନ୍ତୁ, ମସଲା କଷି ହେଲା ପରେ ମୁଁ ଏଠି ଆଡ଼୍ କରିନେଲି ଆଳୁକୁ। ଆଳୁଟା ତ ମୋର ଭାଜି ହେଇଯାଇଛି, ପୁରା ଅଧା ମଧ୍ୟ ସିଝି ଯାଇଛି। ତ ମୁଁ ଏଠି 2 ମିନିଟ୍ ଖଣ୍ଡେ ପୁରା ମସଲା ସାଙ୍ଗରେ ଆଳୁକୁ ଟିକେ ଫ୍ରାଏ କରିନେଉଛି। ଦେଖନ୍ତୁ, ମୋର ମସଲା ସାଙ୍ଗରେ ମଧ୍ୟ ଫ୍ରାଏ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଆଡ଼୍ କରିନେଲି ପାଣିକି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ତ ଆପଣ ମାଛ ତରକାରୀ କଲାବେଳେ ଗରମ ପାଣି ହିଁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ତରକାରୀ ଫୁଟିଲା ପରେ ମୁଁ ସବୁତିକ ମାଛକୁ ମଧ୍ୟ ଏଠି ଆଡ଼୍ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିସ୍ ଗୁଡ଼ାକ ଅଛି, ମୋର ପୁରା ଗୋଟା ଗୋଟା ଅଛି। ତ ଏବେ ଦେଖିନିଅନ୍ତୁ, ତରକାରୀ ମୋର ପରଫେକ୍ଟ ଭାବରେ ହେଇଗଲାଣି। ତ ଏବେ ମୁଁ ଆଞ୍ଚ ସିମ୍ କରିଦେଇଛି। ଯଦି ବି ଆପଣଙ୍କର ଏଇ ଟାଇମ୍ରେ ଗରମ ମସଲା ଆଡ଼୍ କରିବାକୁ ଚାହୁଁଥାନ୍ତି କିମ୍ବା ଧନିଆ ପତ୍ର ଆଡ଼୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆଡ଼୍ କରିପାରିବେ। ତ ମୁଁ ଏଠି କୌଣସି ଗରମ ମସଲା ଏବଂ ଧନିଆ ପତ୍ର ଆଡ଼୍ କରୁନି। ଯେହେତୁ ମୁଁ ଫିସ୍ ମସଲାଟା ପକାଇଛି, ତ ଗରମ ମସଲା ଆଡ଼୍ କରୁନି। ତ ଦେଖନ୍ତୁ, କେତେ ସୁନ୍ଦର ଏବଂ ବାସ୍ନା ମୋତେ ବହୁତ ପରଫେକ୍ଟ ଆସୁଛି। ତ ଏଇପରି ମାଛ ତରକାରୀ ବନେଇକିରି ଆପଣ ଗରମ ଭାତ, ରୁଟି ସାଙ୍ଗରେ ଏନ୍ଜୟ କରିପାରିବେ। ଯଦି ମୋ ମାଛ ତରକାରୀ ରେସିପି ଆପଣଙ୍କୁ ଭଲ ଲାଗିଛି, ତ please like, comment, share and subscribe my channel। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇବେ। ଏମିତି ପୁରା କେତେ ଟେଷ୍ଟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଗରମ ଗରମ ଉଷୁନା ଭାତ ସହିତ ଏମିତି ପୁରା ଭାକୁର ମାଛର ଝୋଳ ଯଦି ଆପଣ ଖାଇବେ ନା, ତ ଆପଣଙ୍କ ପାଟିରୁ ବି ଜମା ଛାଡ଼ିବେନି। ଆଉ ବାସ୍ନା ମଧ୍ୟ ବହୁତ ପରଫେକ୍ଟ ଆସୁଛି। ତ ମୋତେ ନିଶ୍ଚିନ୍ତ ଏଇ ତରକାରୀଟି ବହୁତ ପସନ୍ଦ ଆସିଥିଲା, ବହୁତ ଭଲ ଲାଗୁଥିଲା। ତ ମୋ ପ୍ରୋସେସ୍ରେ ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବେ। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.